ଆଶ୍ଚର୍ଯ୍ୟ କଲା ଭଳି ଭିଡ଼ିଓ ଇନଷ୍ଟାଗ୍ରାମରେ ଅନୁଜ ଚୌହାନ 284 ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି। ଏହା ପର୍ଯ୍ୟନ୍ତ 55,000ରୁ ଅଧିକ ଲୋକ ଲାଇକ୍ କରିଛନ୍ତି। ଆଜିକାଲି ଏହିଭଳି ଭିଡ଼ିଓ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କ ମନକୁ ବିବ୍ରତ କରିଛି। ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ଗଛର ଫଳ ସାମ୍ନାରେ ଦିଆସିଲ କାଠି ନେବା ମାତ୍ରେ ତାହା ଆପେ ଆପେ ଜଳି ଉଠୁଛି। ଏହି ଭାଇରାଲ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେ ଜଣେ ବ୍ୟକ୍ତି ଗୋଟିଏ ହାତରେ ପାଣିରେ ପରିପୂର୍ଣ୍ଣ ଗ୍ଲାସ୍ ଏବଂ ଅନ୍ୟ ହାତରେ ଦିଆସିଲ କାଠି ଧରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗଛର ଧଳା ଫଳ ନିକଟରେ ଦିଆସିଲ କାଠି ନେଇଯାଏ ଏବଂ ସଙ୍ଗେ ସଙ୍ଗେ ଦିଆସିଲ କାଠିରେ ନିଆଁ ଧରିଯାଏ। କିନ୍ତୁ ଏହି ଆଶ୍ଚର୍ଯ୍ୟକର ଘଟଣା ଏବେ ଶେଷ ହୁଏ ନାହିଁ। ଏହାପରେ ଆପଣ ଦେଖିବେ ଯେ ବ୍ୟକ୍ତି ଜଣକ ସେହି ଚମତ୍କାର ଫଳଟିକୁ ଗଛରୁ ଭାଙ୍ଗି ଏହାକୁ ପାଣି ଭର୍ତ୍ତି ଏକ ଗ୍ଲାସରେ ରଖିଦିଏ। ତାପରେ ଫଳଟି ଜଳ ଭିତରୁ ମଧ୍ୟ ଏହାର ପ୍ରଭାବ ଦେଖାଏ ଏବଂ ଯେତେବେଳେ ଦିଆସିଲ କାଠି ବାହାରେ ବାହାରକୁ ଅଣାଯାଏ, ପୁଣି ଜଳି ଉଠେ। ଆପଣ ଜାଣିଛନ୍ତି କି ଏହା କେଉଁ ଫଳ? ଆସନ୍ତୁ ଆପଣଙ୍କୁ କହିବା ଯେ ଭିଡ଼ିଓରେ ଦେଖାଯାଇଥିବା ଏହି ଅନନ୍ୟ ଫଳ ହେଉଛି ସଫେଦ ଭିଲୁଆ, ଯାହା ବୈଜ୍ଞାନିକ ଭାଷାରେ ସେମେକାର୍ପସ୍ ଆନାକାର୍ଡିୟମ୍ ଭାବରେ ଜଣାଶୁଣା। ଏହି ବୃକ୍ଷ ଭାରତ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଚୁର ପରିମାଣରେ ମିଳିଥାଏ ଏବଂ ଏହା ଭିଲୁଆ, ବିଭା, ଜିଡ଼ି କିମ୍ବା ଗିଞ୍ଜାଲୁ ନାମରେ ମଧ୍ୟ ଜଣାଶୁଣା। ଆପଣ ଜାଣିଛନ୍ତି କି ଦିଆସିଲ କାଠି କାହିଁକି ଜଳିଗଲା? ସୂଚନା ଅନୁଯାୟୀ, ଏହି ମଞ୍ଜିଗୁଡ଼ିକ ଅତ୍ୟଧିକ ତେଲିଆ ଏବଂ ଏହି କାରଣରୁ ସେମାନେ ଅତ୍ୟଧିକ ଦହନକାରୀ ହୋଇଥାନ୍ତି, ଯେଉଁ କାରଣରୁ ଏହି ଫଳ ସଂସ୍ପର୍ଶରେ ଦିଆସିଲ କାଠି ଆସିବା ମାତ୍ରେ ଜଳି ଉଠିଲା। ଏହି ଫଳ ପାରମ୍ପରିକ ଭାରତୀୟ ଆୟୁର୍ବେଦ ଔଷଧରେ ମଧ୍ୟ ଦୀର୍ଘ ସମୟ ଧରି ବ୍ୟବହୃତ ହୋଇଆସୁଛି। ଏହି ଗଛକୁ ଇଂରାଜୀରେ ମାର୍କିଂ not tree ମଧ୍ୟ କୁହାଯାଏ। କୁହାଯାଏ ଯେ ପ୍ରାଚୀନ କାଳରେ ଏହା ପୋଷାକରେ ଦାଗ ଦେବା ପାଇଁ ମଧ୍ୟ ବ୍ୟବହୃତ ହେଉଥିଲା।